ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବଡ଼ଦାଣ୍ଡରେ ଲାଗିଲା ତିନୋଟି ରଥ ଜାଣନ୍ତୁ କେଉଁ ସମୟରେ ହେବ କେଉଁ ନୀତି ତେବେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏହି ଦିନ ତିନୋଟି ରଥରେ ବିଜୟ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଶ୍ରୀଜୀଉ ଦୀର୍ଘ ଦୁଇ ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କର ହେବ ମହାମିଳନ କରୋନା କଟକଣା ପାଇଁ ଦୁଇ ବର୍ଷ ଧରି ଭକ୍ତମାନଙ୍କୁ ରଥଯାତ୍ରାରେ ସାମିଲ ହେବା ପାଇଁ ବାରଣ କରାଯାଇଥିଲା କିନ୍ତୁ ଚଳିତ ବର୍ଷ ଭକ୍ତଙ୍କୁ ରଥଯାତ୍ରାରେ ସାମିଲ ହେବା ପାଇଁ ଅନୁମତି ମିଳିଅଛି ସୁରକ୍ଷିତ ଏବଂ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ହୋଇଯାଇଅଛି ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ସରିଅଛି ଶ୍ରୀ ଗୁଣ୍ଡିଚା ଯାତ୍ରା ନୀତିକାନ୍ତ ତଥା ନିର୍ଦ୍ଧାରିତ ସମୟରେ ପହଞ୍ଚି ସମ୍ପାଦନ ପ୍ରସ୍ତୁତି ପାଇଁ ଉଭା ଯାତ୍ରା ଦିନ ସନ୍ଧ୍ୟା ପାଞ୍ଚଟା ପରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ କରିଛନ୍ତି ବନ୍ଦ ରହିବ ଏହି ନୀତି ଅନୁଯାୟୀ ସକାଳୁ ଛଅଟା ମଙ୍ଗଳ ଆଳତି ସକାଳୁ ସାତଟାରେ ଅବକାଶ ସକାଳୁ ଆଠଟାରେ ସକାଳ ଧୂପ ସକାଳୁ ନଅଟାରେ ରଥ ପ୍ରତିଷ୍ଠା ସକାଳୁ ନଅଟା ପନ୍ଦର ମିନିଟ୍ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ କରାଯିବ ସେହିଭଳି ସକାଳ ନଅଟା ତିରିଶ ମିନିଟ୍ରେ ପହଣ୍ଡିଆ ଆରମ୍ଭ ହେବା ବେଳେ ଅପରାହ୍ନ ବାରଟା ତିରିଶ ମିନିଟ୍ରେ ପହଣ୍ଡି ଶେଷ ହେବ ସେହିଭଳି ଦିନ ଗୋଟାଏ ତିରିଶ ମିନିଟ୍ରେ ଚିତା ଲାଗି ଦିନ ଦୁଇଟା ତିରିଶ ମିନିଟ୍ରେ ଛେରା ପହଁରା ଅନୁଷ୍ଠିତ କରାଯିବ ଦିନ ତିନିଟାରେ ଚାରମାଳ ଫିତା ଏବଂ ଘଡ଼ା ଲାଗି ନୀତି ଅନୁଷ୍ଠିତ କରାଯିବ ଦିନ ଚାରିଟାରେ ରଥ ଟଣା ହେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୀତି ନିର୍ଘଣ୍ଟ ହୋଇଥିଲେ ହେଁ ଏହା ଏକାବେଳେ ସୂଚନା ପାଇଁ ନିର୍ଦ୍ଦିଷ୍ଟ ରହିଥିଲା ଏହା ପୂର୍ବରୁ କିମ୍ବା ପରେ ନୀତି ସମ୍ପାଦିତ ହୋଇପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଅଛି ପରବର୍ତ୍ତୀ ଖବର ପାଞ୍ଚ ଦିନ ପର୍ଯ୍ୟନ୍ତ ଭିଜିବ ସାରା ରାଜ୍ୟ ଚବିଶ ଘଣ୍ଟା ମଧ୍ୟରେ ଏଗାରଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଜାରି କରାଗଲା ୟେଲୋ ୱାର୍ଣ୍ଣିଂ ତେବେ ଉପକୂଳ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳର ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ତିନି ପଏଣ୍ଟ ଏକରୁ ପାଞ୍ଚ ପଏଣ୍ଟ ଆଠ କିଲୋମିଟର ଉଚ୍ଚତାରେ ସକ୍ରିୟ ରହିଅଛି ଏହାର ପ୍ରଭାବରେ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ଏଗାରଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁଲାଇ ଏକ ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଜପତି କନ୍ଧମାଳ ନୟାଗଡ଼ା ଖୋର୍ଦ୍ଧା କଟକ ଢେଙ୍କାନାଳ ଅନୁଗୁଳ ବୌଦ୍ଧ କେନ୍ଦୁଝର ମୟୂରଭଞ୍ଜ ସୁନ୍ଦରଗଡ଼ ପ୍ରଭୃତି ଏଗାରଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରବର୍ତ୍ତୀ ଖବର ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି ନିର୍ମାଣ କାର୍ଯ୍ୟ ତେବେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଦକ୍ଷିଣ ଦ୍ୱାର ପଞ୍ଜାବୀ ମଠ ନିକଟରେ ପ୍ରକଳ୍ପର କିଛି ଅଂଶ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି ଏହି ନିର୍ମାଣ କାର୍ଯ୍ୟକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଅଛି ଏଥିସହିତ ସେ ସମ୍ପୂର୍ଣ୍ଣ ପ୍ରକଳ୍ପ ନେଇ ଅଧିକାରୀ ସହ ମଧ୍ୟ ଆଲୋଚନା କରିପାରନ୍ତି ପ୍ରକଳ୍ପ ଅଞ୍ଚଳକୁ ରଙ୍ଗବେରଙ୍ଗ ଗଛରେ ସଜାଯାଇଥିବା ଆଲୋକୀକରଣ ମଧ୍ୟ କରାଯାଇଅଛି ସଂକୀର୍ଣ୍ଣ ଉତ୍କଳୀୟ ଢାଞ୍ଚାରେ ଖଣ୍ଡଲାଇଟ୍ ପଥରରେ କାମ ହୋଇଅଛି ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯାଉଥିବା ଏହି ସ୍ଥାନ ସମସ୍ତଙ୍କୁ ବିମୋହିତ କରୁଅଛି ସ୍ଥାନୀୟ ଲୋକ ମଧ୍ୟ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ନିଶ୍ଚିତ ଭାବରେ ଶୀତାକର୍ଷକ ହେବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି পরবর্তী খবর এক জুলাই রু আধার সহ বদলি যাব আয়কর নিয়ম ডাক্তার উপরে লাগবে টিকস তবে জুলাই মাসের ক্রিপ্টো করেি উপরে নিয়ম বদলি সহ ব্যাংকিং গিফটিং এইভাবে অনেক ক্ষেত্রে পরবর্তন আসবু যাও ফলে সাধারণ গ্রাহক উপরে বেশ প্রভাব পড়বে বলে অনুমান করা যাচ্ছি জুলাই এক অর্থাৎ শুক্রবার আয়কর নিয়মের কতক পরিবর্তন আসবু যাও এসব পরিবর্তন নিম যোগ টিকস মানে প্রভাবিত হবার সম্ভাবনা রয়েছে জুলাই এক পর যে পান আধার লিঙ্ক କରିବେ ସେମାନଙ୍କୁ ଏକ ହଜାର ଟଙ୍କା ଜରିମାନା ଦେବାକୁ ପଡ଼ିବ ପୂର୍ବରୁ ଜୁନ୍ ତିରିଶ ସୁଦ୍ଧା ଏଥିପାଇଁ ପାଞ୍ଚଶହ ଟଙ୍କାର ଜରିମାନା ଦେବାକୁ ପଡ଼ିଥିଲା ସରକାର ପୂର୍ବରୁ ପାନ୍ ଆଧାର ଲିଙ୍କ ଶେଷ ତାରିଖ ବାରମ୍ବାର ବଢ଼ାଇବା ପରେ ଗତ ମାର୍ଚ୍ଚ ଏକତିରିଶ ପରେ ଆଉ ଶେଷ ତାରିଖ ବଢ଼ାଇ ନ ଥିଲେ ମାର୍ଚ୍ଚ ଏକତିରିଶରୁ ଜୁନ୍ ତିରିଶ ମଧ୍ୟରେ ଯେଉଁମାନେ ପାନ୍ ଆଧାର ଲିଙ୍କ କରିଥିଲେ ସେମାନଙ୍କୁ ପାଞ୍ଚଶହ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା କିନ୍ତୁ ଆଜି ଅର୍ଥାତ୍ ଜୁଲାଇ ଏକ ତାରିଖରୁ ଯିଏ ପାନ୍ ଆଧାର ଲିଙ୍କ କରିବ ସେମାନଙ୍କୁ ପ୍ରଥମେ ଏକ ହଜାର ଟଙ୍କା ଦେବାକୁ ହେବ ଏବଂ ତାପରେ ଲିଙ୍କ୍ କରିପାରିବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ ଅନିଶ୍ଚିତ ଥାଏ ତେବେ ପରିବହନ ବିଭାଗର ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଅଛି ଏପରିକି ଏହି ପ୍ରକ୍ରିୟା ମଧ୍ୟ ଗତ କୋଡ଼ିଏ ଦିନ ହେବ ଆରମ୍ଭ ହୋଇଯାଇଅଛି ହେଲେ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ଲୋକଙ୍କ ମଧ୍ୟରେ ସେହିଭଳି ଆଗ୍ରହ ପ୍ରକାଶ ପାଇନଥିବା ପରିଲିଖିତ ହୋଇଅଛି ଏହି ନମ୍ବର ପ୍ଲେଟ୍ଗୁଡ଼ିକ ଗାଡ଼ି ମାଲିକ ଚାହୁଁଥିବା ନିଜ ଗାଡ଼ି ନିର୍ମାତା କମ୍ପାନୀ ସୋରୁମ୍ ଗୁଡ଼ିକରେ ଲଗାଯାଉଅଛି ଏଥିପାଇଁ ଗାଡ଼ି ଚଳକ ବା ମାଲିକ ସେମାନଙ୍କର ଗାଡ଼ି ଗାଡ଼ିର ସମ୍ପୂର୍ଣ୍ଣ ବିବରଣୀ ସହ ନିର୍ଦ୍ଦିଷ୍ଟ ୱେବ୍ସାଇଟ୍କୁ ଯାଇ ଆବେଦନ କରିବାକୁ ପଡ଼ୁଅଛି ଏଥିପାଇଁ ଗାଡ଼ି ହାଇ ସିକ୍ୟୁରିଟି ନମ୍ଘର ପ୍ଲେଟ୍ ଲଗାଇବାକୁ ବିଭିନ୍ନ ସ୍ଥାନରେ ପ୍ରାଧିକୃତ ବିକ୍ରେତାଙ୍କ ନିକଟରେ ସେପରି ଭିଡ଼ ମଧ୍ୟ ଦେଖିବାକୁ ମିଳିନାହିଁ ପରିବହନ ଏହି ପ୍ରକ୍ରିୟାରେ ଦୁଇ ଚକିଆ ପାଇଁ ଗାଡ଼ି ତିନିଶହ ଅଣଚାଶ ଟଙ୍କା ଓ ଚାରି ଚକିଆ ପାଇଁ ଏଗାରଶହ ଟଙ୍କା ଧାର୍ଯ୍ୟ କରିଅଛି ଦୁଇହଜାର ଉଣେଇଶ ଏପ୍ରିଲ ଉଣେଇଶ ପୂର୍ବରୁ ପଞ୍ଜିକୃତ ସମସ୍ତ ଗାଡ଼ିଙ୍କ ପାଇଁ ଏହି ନମ୍ଘର ପ୍ଲେଟ୍ ଲଗାଇବାକୁ ନିକଟରେ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏପରିକି ଏହି ନମ୍ବର ପ୍ଲେଟ୍ ନ ଲଗାଇଛି ଲଗାଇଲେ ଆସନ୍ତା ଅଗଷ୍ଟ ଏକତିରିଶ ତାରିଖ ସୁଦ୍ଧା କୌଣସି ଜରିମାନା ଆଦାୟ ହେବ ନାହିଁ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଅଛି

এই লিংক অৰ্থাৎ ইণ্ডিয়ান নেভি ডট এন আই চি ডট আই এন যায় সিধাচখ এই পোষ্টগুড়িক আবেদন কৰি পাৰিব তে আ এই লিংক মাধ্যমতে ডব্লু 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 ডট ডি এ ভিপি ডট এন আই চি ডট আই এন মাধ্যমেৰে আপোনাৰ চৰকাৰী বিজ্ঞপ্তি দেখি পাৰিব নিযুক্তি প্ৰক্ৰিয়া অনুযায়ী ম'ট তিনিশ অথতিছ পদবী পূৰণ হ'ব তাৰপিছত অনলাইন আৱেদন কৰিবৰ আৰখ একৈছ জুন দুই হাজাৰ বাইশ পূৰ্হ্ন দশটা অনলাইন আৱেদন কৰিবৰ শেষ তাৰিখ আঠ জুলাই দূহাজাৰ বাইশ ৰ পরবর্তী খবর ভূস্কলন সাত জন যবান শহীদ এবং পঁচিশ জন নিখোজ তবে মণিপুরে লগাতার বর্ষা যোগ ভূসন হয়েছি বুধবার বিলম্বিত রাতে নন্নি জেলার টুপুলো ইয়ার্ড রেলওয়ে স্টেশন ক্যাম্প নিকটে মূতন থাক শহে সাত জন বাটালিয়ন নিকট ভূস্কলন হয়েছে এর সাত জন যবান শহীদ হয়েছেন পচিশ জন যবান এবে নিখোজ রয়েছেন উদ্ধার কার্যটি জারি রয়েছে এই বাটালিয়ন রবান মানে মণিপুর ননি জেলার টুপুলো রেল রে ইম্ফাল জিবাম নির্মাণাধীন ରେଳ ଷ୍ଟେସନ ଲାଇନ୍ର ସୁରକ୍ଷା ମୁତୟନ ରହିଥିଲେ ଭାରତୀୟ ସେନା ଓ ଆସାମର ରାଇଫଲସ୍ ଟିମ୍ ଦ୍ୱାରା ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି ଘଟଣାସ୍ଥଳରେ ଉପଲବ୍ଧ ଇଞ୍ଜିନିୟରିଂ ପ୍ଲାଣ୍ଟ ଉପକରଣକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଅଛି ଗୁରୁବାର ଭର ସାଢ଼େ ପାଞ୍ଚଟାରେ ଭୂସ୍କଳନ ଯୋଗୁଁ ଫସି ରହିଥିବା ତେର ଜଣଙ୍କୁ ଉଦ୍ଧାର କରାଯାଇଥିଲା ଆହତଙ୍କୁ ଚିକିତ୍ସା ପାଇଁ ସେନା ମେଡିକାଲରେ ଏପର୍ଯ୍ୟନ୍ତ ଭର୍ତ୍ତି କରାଯାଇଅଛି ସେପଟେ ଏହି ଭୂସ୍କଳନ ଯୋଗୁଁ ଇଜାଇ ନଦୀ ପ୍ରଭାବିତ ହୋଇଅଛି ମାଟି ଧସି ନଦୀରେ ମିଶିଅଛି ଫଳରେ ନଦୀର ଜଳସ୍ତର ବଢ଼ି ବନ୍ୟା ଆଶଙ୍କା ମଧ୍ୟ ରହିଛି 一切。 ପରବର୍ତ୍ତୀ ଖବର ଦ୍ୱିତୀୟ ଦିନର ଖେଳ ଆରମ୍ଭ ପୂର୍ବରୁ ଅଘଟଣ ଭାଙ୍ଗିଲା ଷ୍ଟାଡିୟମ୍ ସାତ ତେବେ ଟେଷ୍ଟ ମ୍ୟାଚ୍ ଆରମ୍ଭ ପୂର୍ବରୁ ଅଘଟଣ ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଅଛି ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ଖେଳ ପୂର୍ବରୁ ପ୍ରବଳ ବର୍ଷା ଏବଂ ବଜ୍ରପାତରେ ବ୍ୟାପକ ଅଘଟଣଟି ଘଟିଅଛି ଷ୍ଟାଡିୟମ୍ର ଏକ ଛାତ ଭାଙ୍ଗିଯାଇ ତଳେ ପଡ଼ିଯାଇଅଛି ଏହା ଏକ ସ୍ଥାନୀୟ ଷ୍ଟାଣ୍ଡ ବା ଛାତ ଥିଲା ତେବେ ଏହି କାହାରି କ୍ଷତି ହୋଇନାହିଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗାଲେର ଅନ୍ତର୍ଜାତ ଜାତୀୟ ଷ୍ଟାଡିୟମରେ ଖେଳାଯାଉଅଛି ଏହି ମ୍ୟାଚ୍ର ପ୍ରଥମ ଦିନର ଖେଳ ଭଲ ଥିଲା କିନ୍ତୁ ଦ୍ୱିତୀୟ ଦିନର ଖେଳ ଆରମ୍ଭ ହେବା ପୂର୍ବରୁ ବର୍ଷା ଏବଂ ବଜ୍ରପାତ ବାଧକ ସାଜିଥିଲା ପରବର୍ତ୍ତୀ ଖବର ସାଢ଼େ ନଅଟାରେ ପହଣ୍ଡି ଚାରିଟାରେ ରଥ ଟଣା ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘଷଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ସକାଳ ଛଅଟାରେ ହେବ ମଙ୍ଗଳ ଆଡ଼ତି ସାତଟାରେ ହେବ ଅବକାଶ ନୀତି ପରେ ଆଠଟାରେ ସକାଳ ଧୂପନୀତି ହେବ ଏହାପରେ ନଅଟାରେ ରଥ ପ୍ରତିଷ୍ଠା କରାଯିବ ନଅଟା ପନ୍ଦରରେ ମଙ୍ଗଳ ଅର୍ପଣ ହେବ ନଅଟା ତିରିଶରେ ପହଣ୍ଡି ହେବ ବାରଟା ତିରିଶରେ ଶ୍ରୀଜୀଉଙ୍କ ପହଣ୍ଡି ବିଜୟ ହେବ ଏହାପରେ ଗୋଟାଏ ତିରିଶରେ ଚିତା ଲାଗି ହେବ ଦୁଇଟା ତିରିଶରେ ଗଜପତି ଚେହରା ପହଁରା କରିବେ ତିନିଟାରେ ଚାରିମାଳ ଏବଂ ଘଡ଼ା ଲଗାଯିବ ଚାରିଟାରେ ରଥ ଟଣା ଯିବ ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୀତି ନିର୍ଘଣ୍ଟ ହୋଇଥିଲେ ହେଁ ଏହା କେବଳ ସୂଚନା ପାଇଁ ଉଦ୍ଦିଷ୍ଟ ରହିଅଛି ଏହା ପୂର୍ବରୁ କିମ୍ବା ପରେ ମଧ୍ୟ ନୀତିକାନ୍ତ ସମ୍ପାଦିତ ହୋଇପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଅଛି ପରବର୍ତ୍ତୀ ଖବର ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ପାଇଁ ସରକାରଙ୍କ ସଂକଳ୍ପବଦ୍ଧ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ ଭାରତୀୟ ସାମଗ୍ରୀଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ପହଞ୍ଚାଇବା ପାଇଁ ଦେଶର ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରକୁ ପ୍ରଭାବଶାଳୀ କରିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଉଦ୍ୟମୀ ଭାରତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି ସ୍ଥାନୀୟ ସାମଗ୍ରୀଗୁଡ଼ିକ ବିଶ୍ୱ ବଜାରରେ ପହଞ୍ଚାଇବାକୁ ସରକାରଙ୍କ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି ଓ ଦେଶରେ ମେକ୍ ଇନ୍ ଇଣ୍ଡିଆ ଯୋଗାଣ ଶୃଙ୍ଖଳକୁ ସୁଦୃଢ଼ କରିବା ଦିଗରେ ସରକାର ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି ସେ କହିଛନ୍ତି ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ଭାରତୀୟ ଅର୍ଥନୀତି ଏକ ତୃତୀୟାଂଶ ସ୍ଥାନ ଅଧିକାର କରେ ଓ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ବିଗତ ଆଠ ବର୍ଷ ଧରି ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ଉନ୍ନତି ପାଇଁ ସରକାର ବଜେଟ୍ ପରିମାଣର ଶତକଡ଼ା ଛଅଶହ ପଚାଶ ଭାଗରୁ ଅଧିକ ବୃଦ୍ଧି କରିଛନ୍ତି পূৰ্তী খবৰ ক্ৰেড কাৰ্ডৰে বিল পেমেণ্টকু জুলাইৰ লাগু হ'ব নোৱাৰা নিয়ম ছু তে ভাৰতীয় ৰিজৰ্ভ বেংক ক্ৰেডিট বা ডেবিট কাৰ্ডকৈ জড়িত নিয়মৰ পুনি থাকে পৰিৱৰ্তন কৰিছে এই নিয়ম এক জুলাই ৰোগু অৰ্থাৎ আজি এতিয়া ক্ৰেডিট কাৰ্ড ভুক্তানসহ জড়িত নিয়ম সামিল হৈ কেন্দ্ৰীয় বেংকৰ এক নোটিফিকেশ্যন অনুযায়ী এবাৰ ৰাজ্য চৰকাৰী বেংক জিলা কেন্দ্ৰীয় সহকাৰী বেংক ছাৰ ক্ৰেডিট কাৰ্ড সম্বন্ধিত নিমগুড়িক লাগু কৰা নিজৰ নোৱা ক্ৰেডিট কাৰ্ড নিয়মৰ এক ক্ৰেডিট কাৰ্ড জাৰি কৰাক বড়ন কৰি জুলাই এক্ৰেং তথা ক্ৰেডিট কৰ্ড জাৰি কৰাৰ কম্পানী গ্ৰাহক সহমতি বিনা ক্ৰেডিট কাৰ্ড জাৰি কৰি পাৰিব নাহ যদি এমি হুই তাৰ কাৰ্ড জাৰি কৰি কম্পানী এনেই ফাইন ভৰিবে বৰ্তমান ক্ৰেডিট কৰ্ড বিল ভুক্তান সময়ত বিল জেনেৰেট দিয়া যায় এক জুলাই ৰেডিট কাৰ্ডৰ বিলিং এঘাৰ তাৰিখৰ আৰম্ভ হ'ব এসন্ন দশ তাৰিখ পৰ্যন্ত চলিব বুলি জনাপি জাৰি কৰাৰ সংস্থা মানে ৰখি যে কৌশী গ্ৰাহক ভূল বিল জাৰি কৰি পাৰিব নাহি এমি কৰোঁ তাৰপিছত জাৰি কৰিক জবাব দাবী তিৰিছ দিনৰ সময় দিয়া যাব বুলি জনাপি ପରବର୍ତ୍ତୀ ଖବର ପ୍ରାଥମିକ କୃଷି ଋଣ ସମିତି ପ୍ୟାକ୍ସ ଗୁଡ଼ିକର କମ୍ପୁଟିକରଣ କରି କ୍ୟାବିନେଟ୍କୁ ଦିଆଗଲା ମଞ୍ଜୁରୀ ତେବେ ମୋଟ ପଚିଶ ଶହ ଷୋହଳ କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ସହିତ ତେଇଶ ହଜାର କାର୍ଯ୍ୟକ୍ରମ ପ୍ୟାକ୍ସକୁ କମ୍ପୁଟିକରଣ କରାଯିବ ଏହି ପଦକ୍ଷେପ ଦ୍ୱାରା ଅଧିକାଂଶ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସମେତ ପ୍ରାୟ ତେର କୋଟି ଚାଷୀ ଲାଭାନ୍ୱିତ ହେବେ ଏହି ପଦକ୍ଷେପରେ ସ୍ୱଚ୍ଛତା ଓ ଦକ୍ଷତା ଆସିବ ବିଶ୍ୱସନୀୟତାକୁ ବଢ଼ାଇବ ଏବଂ ପ୍ୟାକ୍ସ ଗୁଡ଼ିକ ପଞ୍ଚାୟତ ସ୍ତରରେ ନୋଡାଲ ସେବା ବିତରଣ କେନ୍ଦ୍ର ସେବାରେ ସହାୟକ ହେବ ତଥ୍ୟ ସଂଗ୍ରହ ସାଇବର ସୁରକ୍ଷା ହାର୍ଡୱେର ବର୍ତ୍ତମାନ ରେକର୍ଡୀକରଣ ଡିଜିଟାଲକରଣ ରକ୍ଷାବେକ୍ଷଣ ଏବଂ ପ୍ରଶିକ୍ଷଣ ସମେତ କ୍ଲାଉଡ୍ ଆଧାରିତ ଏକତ୍ରିତ ସଫ୍ଟୱେୟାର ଏହି ପ୍ରକଳ୍ପର ମୁଖ୍ୟ ଉତ୍ପାଦନ ତଥ୍ୟ ସଂଗ୍ରହ ସାଇବର ସୁରକ୍ଷା ହାର୍ଡୱେୟାର ବର୍ତ୍ତମାନ ରେକର୍ଡର ଡିଜିଟାଲିକରଣ ରକ୍ଷଣାବେକ୍ଷଣ ଏବଂ ପ୍ରଶିକ୍ଷଣ ସମେତ କ୍ଲାଉଡ୍ ଆଧାରିତ ଏକୀକୃତ ସଫ୍ଟୱେୟାର ଏହି ପ୍ରକଳ୍ପର ମୁଖ୍ୟ ଉତ୍ପାଦନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ପ୍ରାଥମିକ କୃଷି ଋଣ ସମିତି ପ୍ୟାକ୍ସର କମ୍ପ୍ୟୁଟିକରଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି ଏହି ନିଷ୍ପଭି ପ୍ୟାକ୍ସଗୁଡ଼ିକର ଦକ୍ଷତା ବଢ଼ାଇବା ସହିତ ପରିଚାଳନାରେ ସ୍ୱଚ୍ଛତା ଓ ଉତ୍ତର ଦାୟିତ୍ୱ ଆଣିବ ପ୍ୟାକ୍ସଗୁଡ଼ିକର କାରବାରରେ ବିଧିବଦ୍ଧ ଭାବରେ ଆସିବା ସହିତ ବିଭିନ୍ନ ଗତିବିଧି ସେବା ଆରମ୍ଭ କରିବା କ୍ଷେତ୍ରରେ ସୁବିଧା ମିଳିବ ଏହି ପ୍ରକଳ୍ପ ପାଇଁ ମୋଟ ପଚିଶ ଷୋହଳ କୋଟି ଟଙ୍କାର ବଜେଟ୍ ବ୍ୟୟ ବରାଦ କରାଯାଇଅଛି ପରବର୍ତ୍ତୀ ଖବର ପୁଣି ବଢ଼ିପାରେ ଷ୍ଟିଲ୍ ଦର ତେବେ ବର୍ତ୍ତମାନ କଞ୍ଚାମାଲ ଦର ପୁଣି ବୃଦ୍ଧି ଜାରି ରହିଥିବା କାରଣରୁ ଜୁଲାଇ ପହିଲାରୁ ପୁଣି ଥରେ ଷ୍ଟିଲ୍ ଦର ବୃଦ୍ଧି ହୋଇପାରେ ବୋଲି କୁହାଯାଉଅଛି ଏପରିକି ଜେଏସ୍ପିଏଲ୍ ମ୍ୟାନେଜିଂ ଡାଇରେକ୍ଟର ବିଆର୍ ଶର୍ମା ଇଣ୍ଡିଆନ୍ ଚମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ଏକ ବୈଠକରେ ଯୋଗଦେଇ ଦର ବୃଦ୍ଧି ସମ୍ପର୍କରେ ସମ୍ୟକ୍ ସୂଚନା ଦେଇଛନ୍ତି ସେହିଭଳି କୋଇଲା ଟନ୍ ପିଛା ସତର ହଜାର ଟଙ୍କା ରହିଥିବା ବେଳେ ପ୍ରମୁଖ ସପ୍ଲାୟର ଓଡ଼ିଶା ଖଣିଜ ନିଗମର ଷ୍ଟିଲ୍ ଦର ବର୍ତ୍ତମାନ ଅଧିକ ରହିଅଛି ଉତ୍ପାଦନ ଖର୍ଚ୍ଚରେ ବୃଦ୍ଧି ଏବଂ କୋଇଲା ଉପଲବ୍ଧରେ ହ୍ରାସ কাৰণৰ দৰ বৃদ্ধি দেখা দেৱ বুলি মত ব্যক্তা ছেকেণ্ড ক্লাছ ষ্টিল উৎপাদনকাৰী মানে গত চাৰিদিন তাত টন পিছা দুই হাজাৰ টকা বৃদ্ধি কৰিছিল ফলত বৰ্ধিত দৰ টন পিছা পঞ্চাৱন হাজাৰ টকাৰ পিছবা শ্ৰী শৰ্মা সূচনা পরবর্তী খবর সমস্ত ঘরে লগা যাব প্রিপেড স্মার্ট মিটর গ্রাহক বিদ্যুৎ বিল রু মুক্তি তে বিদ্যুৎ বিলু নিয়ে চিন্তার জনসাধারণ এর মধ্যে গ্রাহক মিটর রিডিং ও বিদ্যুৎ বিল সম্বন্ধীয় সমস্যার পাই হরিয়া সরকার পক্ষর দক্ষিণ হরিয়া বিদ্যুৎ বিতরণ নিগম ও উত্তর হরিয়া বিদ্যুৎ বিতরণ নিগম মাধ্যমে প্রিপেড স্মার্ট রিটর লগা যাচ্ছে এর মাধ্যমে গ্রাহক মানুষ অনেক রিহা বা লাভ দিয়া যাচ্ছে বিদ্যুৎ নিগম মুখপাত্র যে পোস্টপেড গ্রাহক মানে ମିଟର ପ୍ରିପେଡ୍ ମିଟରରେ ପରିଣତ କରିପାରିବେ ଯେଉଁଥିପାଇଁ ସେମାନଙ୍କୁ ମୋବାଇଲରେ ସ୍ମାର୍ଟ ମିଟର ମୋବାଇଲ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ଏଥିପାଇଁ ଗ୍ରାହକମାନେ ଉଣେଇଶହ ବାରରେ କଲ୍ ମଧ୍ୟ କରିପାରିବେ ସେ ସୂଚନା ଦେଇଛନ୍ତି ଯେ ପ୍ରିପେଡ୍ ସ୍ମାର୍ଟ ମିଟର ଗ୍ରାହକଙ୍କୁ ବିଦ୍ୟୁତ୍ ବିଲ୍ ଉପରେ ପାଞ୍ଚ ପ୍ରତିଶତ ରିହାତି ମିଳିବ ଏହା ବ୍ୟତୀତ ଦୈନିକ ବିଦ୍ୟୁତ୍ ବ୍ୟବହାର ଗ୍ରାହକ ସ୍ଵୟଂ ମନିଟରିଂ କରିପାରିବେ ପରବର୍ତ୍ତୀ ଖବର ଏକନାଥ ସିନ୍ଧେ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତେବେ ମହାରାଷ୍ଟ୍ର ପଲିଟିକ୍ସରେ ନୂଆ ଟୁଇଷ୍ଟ ଦେବେନ୍ଦ୍ର ଫଡ଼ନାବାସୀ ନୁହନ୍ତି ଶିବସେନାର ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଧେ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ନିଜେ ଫଡ଼ନା ବି ଏହା ଘୋଷଣା କରିଛନ୍ତି ତେବେ କାଲି ସନ୍ଧ୍ୟା ସାତଟାରେ ସିନ୍ଧେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ସିନ୍ଧେଙ୍କୁ ବିଜେପି କରିବ ସମର୍ଥନ କ୍ଷମତା ନୁହେଁ ହିନ୍ଦୁତ୍ୱ ପାଇଁ ବିଜେପି ସମର୍ଥନ ଦେଇଥିବା ସ୍ପଷ୍ଟ କଲେ ଫଡାନବାସୀ ଉଭୟ ଫଡାନବାସୀ ଏବଂ ସିନ୍ଧେ ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ ଏଥିରେ ଫଡ଼ନାବିସ୍ କହିଥିଲେ ବିଧାନସଭା ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ବିଜୟୀ ହୋଇଥିଲା ଶିବସେନା ବିଜେପି ସହ ମିଶି ନିର୍ବାଚନ ଲଢ଼ିଥିଲା ହେଲେ ଶିବସେନା ଏନ୍ସିପି ଓ କଂଗ୍ରେସ ସହିତ ହାତ ମିଶାଇଥିଲା ଏହା ଜନମତକୁ ଅପମାନ ଥିଲା ସେ ଆଗକୁ କହିଛନ୍ତି ବାଲାସାହେବ ଉଦ୍ଧବ ଠାକ୍ରେ ସବୁବେଳେ ଏନ୍ସିପି ଓ କଂଗ୍ରେସ ବିରୋଧୀ ରହିଆସିଥିଲେ ସେ ଥିଲେ କେବେବି ଏହି ଦୁଇ ଦଳ ମିଶି ସରକାର ଗଠନ କରିନଥାନ୍ତେ ହେଲେ ଉଦ୍ଧବ ଠାକରେ ଶିବସେନାର ବିଚାରଧାରା ବିରୋଧରେ ଯାଇ ଏହି ଦୁଇ ଦଳ ସହ ନା କେବଳ ହାତ ମିଳାଇଲେ ସରକାର ବି ଗଠନ କଲେ ପରବର୍ତ୍ତୀ ଖବର ଘରୋଇ ଅଶୋଧିତ ତୈଳ ବିକ୍ରି ଉପରୁ ନିୟନ୍ତ୍ରଣ ପ୍ରତ୍ୟାହାର ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଘରୋଇ ଉତ୍ପାଦିତ ଅଶୋଧିତ ତୈଳ ଉପରୁ ନିୟନ୍ତ୍ରଣ ପ୍ରତ୍ୟାହାର ପ୍ରସ୍ତାବକୁ ଅନୁମୋଦନଟି କରାଯାଇଅଛି ଅଶୋଧିତ ତୈଳ ଏବଂ କଣ୍ଡେନସେଣ୍ଟ ଆବଣ୍ଟନକୁ ବନ୍ଦ କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଅଛି କ୍ୟାବିନେଟ୍ର ନିଷ୍ପତ୍ତି ଏକ ଅକ୍ଟୋବର ଦୁଇହଜାର ବାଇଶ ଠାରୁ ଲାଗୁ କରାଯିବ ଏହି ନିଷ୍ପତ୍ତି ଫଳରେ ସମସ୍ତ ଅନ୍ୱେଷଣ ଏବଂ ଉତ୍ପାଦନ ଏନ୍ ପି ଅପରେଟରଙ୍କ ପାଇଁ ସ୍ୱାଧୀନ ବିପଣନ ସୁନିଶ୍ଚିତ ହୋଇପାରିବ ସରକାର କିମ୍ବା ତାଙ୍କ ନବୀନ ଅଥବା ସରକାରୀ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ବିକ୍ରି ଲାଗି ଉତ୍ପାଦନ ସହଭାଗିତା ଚୁକ୍ତି ନାମ ପିଏଚିସିର ସର୍ତ୍ତକୁ ତଦୁଯାୟୀ କହଳ କରାଯିବ ସବୁ ଇ ଏନ୍ ଡି ପି କମ୍ପାନୀ ଏବେ ଘରୋଇ ବଜାରରେ ନିଜ କ୍ଷେତ୍ରକୁ ଅଶୋଧିତ ତୈଳ ବିକ୍ରି କରିବା ନିମନ୍ତେ ସ୍ୱାଧୀନତା ମିଳିପାରିବ ସବୁ ଚୁକ୍ତି ନାମରେ ରୟାଲିଟି ଉପକରଣ ଆଦି ଭଳି ରାଜସ୍ୱର ଗଣନା ଏକ ସମାନ ଆଧାରରେ ହିସାବ କରାଯିବ ତେବେ ପୂର୍ବ ବ୍ୟବସ୍ଥା ଭଳି ରପ୍ତାନୀ ନିମନ୍ତେ ଅନୁମତି ମିଳିବ ନାହିଁ କ୍ୟାବିନେଟ୍ର ଏହି ନିଷ୍ପତ୍ତି ଆର୍ଥିକ ଗତିବିଧିକୁ ପ୍ରୋତ୍ସାହନ ଦେବ ଅଫ୍ଷ୍ଟ୍ରିମ୍ ତୈଳ ଏବଂ ଗ୍ୟାସ୍ କ୍ଷେତ୍ରରେ ନିବେଶକୁ ପ୍ରୋତ୍ସାହିତ କରିବ ଏବଂ ଦୁଇହଜାର ଚଉଦଠାରୁ ଆରମ୍ଭ କରାଯାଇଥିବା ବିଭିନ୍ନ ପରିବର୍ତ୍ତନକାରୀ ସଂସ୍କାରକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି পরবর্তী খবর প্রতি পরে জনে ব্যক্তি মিলব রোজগার ঘোষণা কলে মুখ্যমন্ত্রী তেব উত্তরপ্রদেশের মুখ্যমন্ত্রী যোগী আদিত্যনাথ গুরুবার দিন এক বড় ঘোষণা করেছেন একমেন্টে নবলক্ষ কারিগর এবং ছোট উদ্যোগী ষোল হাজার কোটি লোন্ দেওয়া সহ আদিত্যনাথ কোথায় যে আমি খুব শীঘ্র প্রতী পর জন সদস্য চাকরি দেবু রোজগার স্বয়ং রোজগারক যোডা যোজনা করুখ্যমন্ত্রী যোগী আদিত্যনাথ কোচ দুই হাজার সতের প্রথমে এমএসএম ক্ষেত্র সম্পূর্ণ ভাবে শেষ হয়ে যাই দুই হাজার সতেরো যেতবাড়া আমার সরকার আসছিল চ্যালেঞ্জ আমাদের দেশের সবু বড় জনসংখ্যা যুবক স্বাবলম্বী করা মহত্বপূর্ণ রয়েছে পূর্ব সরকার কেন্দ্র যোজনার কোণে রুচি নে সরকার গোটিয়ে রাজ্যের গোটিয়ে উৎপাদ বা অডিওপি যোজনা আরম্ভ করে কাম আরম্ভ করে আজ এক লক্ষ ছাপন হাজার উৎপাদ রপ্তানি হচ্ছে হস্তশিল্পী এবং কারিগর নিজ কৌশল পরিচয় দিয়েছেন মুখ্যমন্ত্রী যোগী আদিত্যনাথ যে প্রথমে লোন দেওয়া ଜଣା ନଥିଲା କାହାକୁ ଲୋନ୍ ଦିଆଯିବ କରୋନା କାଳରେ ମଧ୍ୟ ଦେଶରେ ପ୍ରଥମ ଲୋନ୍ ମେଳା ଆୟୋଜିତ କରାଯାଇଥିଲା ଯୋଗୀ କହିଛନ୍ତି ଯେ ସ୍ଵୟଂ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ପ୍ରେରିତ କରୁଛନ୍ତି ସେ ଆହୁରି କହିଥିଲେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଯୁବକ ଚାକିରି ଦେବା ଭଳି ହେବା ଦରକାର ଆଜି ଏହି ଅଡିଓପିକ୍ କାର୍ଯ୍ୟକ୍ରମରେ ଏହି ଦିଗରେ ଆଗକୁ ବଢୁଅଛି পূৰ্তী খবৰ নিকণাৰে ঘৰ বদলাইছিল তেনে এপৰিজেৰে বদলোঁ আদ্ৰেছ তেমে ভাৰতীয় বিশিষ্ট পৰিচয় প্ৰাধিকৰণ বা ইউ আই ডি আইৰে অনেক প্ৰকাৰ চৰ্চকু নে লোক সুবিধাপাই উপলব্ধ কৰাৰি আধাৰ কাডৰে নিজৰ আড্ৰেছ ফট নাম আদি চেঞ্জ কৰি পাৰিব এমি ত আপোনাক আধাৰ নাম আৰু ফট চেঞ্জ কৰিব বিষয়ে আপোনালোক কিন্তু আজি আপোনালোক নিজ আধাৰ আড্ৰেছ কেমি অপডেট কৰিবে যদি আপোনাৰ কোনো নিকা চলি যায় কিন্তু চি কৰি আধাৰত পুৰুষ আড্ৰেছ ৰলাইন কু অপডেট কৰি পাৰিব আপোনালোক বা কেৱল ইউ আই ডি আই ৰ অফিচিয় ৱেবচাইট যাবক হ'ব তাৰপৰা কিছু ষ্টেপছক ফ'ল' কৰি ন ঠিকনা অপডেট কৰি পাৰিব আধাৰ কাৰ্ডৰ আড্ৰেছ কু কেতি কৰিব অপডেট ষ্টেপ ৱান হ'ব সৰ্বপ্ৰথমে য়ু আই ডি ৰ ৱেবচাইটু যাওঁ কিমা নিজৰ ব্ৰাউজৰ ডব্লু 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 ডট ইউ আই ডি আই ডট জিঅবি ডট আই ইন টাইপ কৰোঁ ষ্টেপ টু ৱেবচাইটৰ বাম পঠিটা ড্ৰপডাউন মেনুৰে মাই আধাৰ চয়ন କରନ୍ତୁ ଷ୍ଟେପ୍ ଥ୍ରୀ ଏହାପରେ ୱେବ୍ସାଇଟ୍ ପ୍ରଥମ ବାମ ଆଡ଼କୁ ଡ୍ରପ୍ଡାଉନ୍ ମେନ୍ୟୁରେ ଅପଡ଼େଟ୍ ଡେମୋଗ୍ରାଫିକ୍ସ ଡାଟା ଅନ୍ଲାଇନ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଷ୍ଟେପ୍ ଫୋର୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ ଏବଂ ଯାହା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ ଷ୍ଟେପ୍ ଫାଇଭ୍ ଏବେ ଆପଣଙ୍କୁ ନମ୍ବର ଏବଂ ଓଟିପି ଆସିବ ଯାହାକୁ ଆପଣ ଏଠାରେ ଏଣ୍ଟର କରିବାକୁ ପଡ଼ିବ ଏହାପରେ ଆପଣଙ୍କୁ ଅପଡ଼େଟ୍ ଆଧାର ଅନ୍ଲାଇନ୍ ଉପରେ କ୍ଲିକ୍ କରିବାକୁ ହେବ ଏହାପରେ ପେଜ୍ ଓପନ୍ ହୋଇଯିବ ସେଥିରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ ଷ୍ଟେପ୍ ସେଭେନ୍ ଏବେ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ ଆପଣ କ'ଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ପରବର୍ତ୍ତୀ ଖବର ବିଧାନସଭା ସମୟରେ ଯାନବାହନ ଚଳାଚଳ ଉପରେ କଟକଣା ତେବେ ଓଡ଼ିଶା ସହରାଞ୍ଚଳ ଆଇନ ଦୁଇହଜାର ତିନି ଧାରା ଅନୁସାରେ ବିଧାନସଭା ଅଧିବେଶନ ସମୟରେ ଯାନବାହନ ଚଳାଚଳ ଉପରେ କଟକଣା କରାଯାଇଅଛି ବିଧାନସଭାକୁ ସଂଲଗ୍ନ କରୁଥିବା ରାସ୍ତା ଉପରେ ଆସନ୍ତା ଜୁଲାଇ ଦୁଇରୁ ଅଧିବେଶନ ଶେଷ ପର୍ଯ୍ୟନ୍ତ କଟକଣା ରଖାଯାଇଅଛି ତେବେ ହାଉସିଂ ବୋର୍ଡ ଛକପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ କେଶରୀ ସିନେମା ହଲ୍ଠାରୁ ଆଗକୁ ନ ଯାଇ ବାମପଟୁ ରାସ୍ତା ଦେଇ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ଏହି ଛକପଟୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ଗାଡ଼ି ଗୁଡ଼ିକୁ ଜୟଦେବ ଭବନ ପାଖରେ ଅଟକି ଡାହାଣ ପାଖରେ ଇନ୍ଦିରା ଗାନ୍ଧୀ ପାର୍କ କଡ଼ ରାସ୍ତା ଦେଇ ଗନ୍ତବ୍ୟ ସ୍ଥଳକୁ ଯାଇପାରିବ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକର ଲୟର ପିଏମ୍ଜି ଛକଠାରୁ ବାମ କିମ୍ବା ଡାହାଣ ପାର୍ଶ୍ୱ ରାସ୍ତା ଦେଇ ଯାଇପାରିବେ ଶହେ କୋଡ଼ିଏ ବାଟାଲିୟନ୍ ଛକପଟୁ ପିଏମ୍ଜି ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ ପାୱାର ହାଉସ୍ ଛକ ଆଡ଼ୁ ଯିବେ ରାଜଭବନ ଛକପଟୁ ଏମ୍ଏଲ୍ଏ କଲୋନୀ ଏବଂ ରବୀନ୍ଦ୍ର ମଣ୍ଡପକୁ ଯାଉଥିବା ସମସ୍ତ ଗାଡ଼ିଗୁଡ଼ିକ ଶାସ୍ତ୍ରୀ ନଗର ଆଡ଼କୁ ଯିବେ ଏହି ଘଟଣା ବିଧାନସଭା ସଚିବାଳୟ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଯାଉଥିବା ଅଧିକୃତ ଗାଡ଼ି ପାଇଁ ଲାଗୁ ହେବ ନାହିଁ পরবর্তী খবর ভারতীয় বিপক্ষ টেস্ট ম্যাচ ম্যাচপ্রাই চূড়া একাদশ ঘোষণা কলা ইংল্যান্ড ইংল্ড খেলা আসন্িব ভারত ইংল্ড মধ্যে স্থগিত পঞ্চম টেস্ট তবে বর্মিংহাম এজাম্পষ্টন খেলা যাওয়া ভারতের বিপক্ষ এই গুরুত্বপূর্ণ ইংল্যান্ড তার চূড়ান্ত একাদশ ঘোষণা করেছি এই টেস্ট টেষ্ট সিরিজে ইংল্যাক্টু দুই পছরে রয়েছে তেম দল ফুলদোমে কাল পড়ে ওলাই এম আজ এই চূড়া একাদশে সামিল হওয়া খেলা ঘোষণা করা ভারতীয় বিপক্ষ ম্যাচ ଇଂଲଣ୍ଡ ଟିମ୍କୁ ଦ୍ରୁତ ବୋଲର୍ ଜେମ୍ସ ଆଣ୍ଡରସନ୍ କମ୍ବ୍ୟାକ୍ କରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ସେ ଖେଳୁନଥିଲେ ସେ ଜେମି ଓଭର୍ସଟେନ୍ଙ୍କ ବଦଳରେ ଚୂଡ଼ାନ୍ତ ଏକଦଶ ସ୍ଥାନ ପାଇଛନ୍ତି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟେକ୍ କେୟାର୍ ବା